ଛି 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 ଛି, ଶଳା ଇଏ ଗାଁ ବାଲା ଗୁଡା ଏତେ ଗୁଡା ମାଗିଆ ବୋଲି ମୁଁ ଜାଣିନଥିଲି। ଆରେ ଆରେ କାଠିଆ ଶଳା, ତତେ ଭୋଟ ଦେବା ପାଇଁ ମନା କରିଦେଲେ। ଆରେ, ଆଜି ପର୍ଯ୍ୟନ୍ତ ତୁ ଗାଁ ବାଲାଙ୍କ ପାଇଁ କଣ ନାଇଁ କଣ କରୁଛୁ? ଆଜି କେତେ ଚୋର ଡକାୟତ ଗୁଣ୍ଡାଙ୍କ ଠାରୁ ଗାଁ ବାଲାକୁ ତୁ କେତେ ବଞ୍ଚେଇଛୁ। କିନ୍ତୁ ସେ ମାଗିଆ ଗାଁ ବାଲା ତତେ ଭୋଟ ନ ଦେଇକି ସେ ଭିକୁ ଦାଦାକୁ ଭୋଟ ଦେବେ। ଯେମିତି ଶଳା କୁକୁରକୁ ଘିଅ ମହୁ ହଜମ ହୁଏ ନା, ଇଏ ମାଗିଆ ଗାଁ ବାଲାଙ୍କୁ ବି ଭଲ କଥା ହଜମ ହଉନି। ଇଏ ମାଗିଆ ତ ଖାଲି ମୁତ ପିଇବେ। ଆବେ ଆବେ ଆବେ, ରହ, ଶଳା ଏମିତି ଚଢି ପଡିଲେ କଣ ହବ? ଆବେ, କଣ କେମିତି କରିବା, କଣ ଭାବିବା, ସେ କଥା ତ କହ। ଭାବିବା ବାଳ କଣ ବାଳ? ଗାଁ ବାଲା ତ ରସିଆନ ପଛରେ ଆଉ ମଦ ପଛରେ ଦୌଡ଼ିଲେ, ଆମକୁ କୋଉ ବାଳକୁ ଭୋଟ ଦେବେ? କିରେ, ଭାଷଣ ଦେବା ପାଇଁ ଯାଇଥିଲ, କଣ ହେଲା? ବୁଝିଗଲି ବୁଝିଗଲି, ତୋ ମୁହଁ ଦେଖି ମୁଁ ବୁଝିଗଲି। ଗାଁ ବାଲା ତୋତେ ଭୋଟ ନା ବାଳ ଦେବେ। ସତ ସତ କହିଲୁ, ସେଇଠି ତୁ ଭାଷଣ ଦେବା ପାଇଁ ଯାଇଥିଲୁ, କଣ ହେଲା? ତୋ ମୁହଁ ତ ଯାହା ଜଣା ପଡୁଛି, ତତେ ତ ଅଦା ରସୁଣ ଛେଚିଲା ଭଳିଆ ଗାଁ ବାଲା ପୁରା ଛେଚି ପକେଇଥିବେ। ନା ନା, ମାନେ ସେମିତି କିଛି ନୁହଁ ଯେ। ଆଉ କେମିତି ଯେ? ତୋର ଏଇ କୁକୁର ଗାଣ୍ଡି ଭଳିଆ ମୁହଁ ଦେଖିକି ମତେ ଜଣା ପଡୁଛି କିଛି ନା ସେଠି ଗୋଟେ ନିଶ୍ଚୟ ହେଇଛି। କିରେ ଟୋକା, ଗାଁ ବାଲା ତୋତେ ଭୋଟ ଦେବା ପାଇଁ ମନା କଲେ ଟି? ହଁ ବାପା, ତମେ ଠିକ କହିଛ। ଇଏ ମାଗିଆ ଗାଁ ବାଲା, ଇଏ ଶଳା ଗାଁ ବାଲାଙ୍କ ପାଇଁ ମୁଁ କେତେ କିଛି ଭାବିଥିଲି। ସ୍କୁଲ କରେଇବି, ରାସ୍ତା କରେଇବି, ଲାଟ୍ରିନ୍ ବାଗେଇବି, ଏକ ପାଇଁ ଘର କରିବି। କିନ୍ତୁ ଇଏ ମାଗିଆ ମାଗିଆକୁ ତ ଖାଲି ମୁତ ଦରକାର। କଣ ମୁତ? ମୁତ ଦରକାର? ଏଇ ଏଇ ଗାଁ ବାଲା ଇଏ ମୁତ ନେଇକି କଣ କରିବେ? ହଁ, ନା ମ ଅଙ୍କଲ, ମୁତ ମାନେ ସେ ମୁତ ନୁହଁ। ମୁତ ମାନେ ହଉଛି ଯେ ମଦ ମଦ। ହଁ, ମଦ ମଦ। ମାନେ ମୁଁ ଗାଁ ବାଲାଙ୍କ ପାଇଁ କେତେ କଣ ଭଲ କରିବି ବୋଲି କହୁଛି, ମୋ କଥାକୁ ଟୋଟାଲି ଶୁଣିଲେନି। ଆଉ ସେ ଭିକୁ ଗୁଣ୍ଡା, ସେ ଭିକୁ ଗୁଣ୍ଡା କହିଲା ଗାଁ ବାଲାକୁ ମଦ ଦବ ଆଉ ରସିଆନ ଦବ ଗୁଟା ଗୁଟା ପେଲିବା ପାଇଁ। ସବୁ ଗାଁ ଲୋକ ତା ପଛରେ ପଳେଇଲେ। ବୁଝିଲୁ ନା ବାପା, ଆମ ଗାଁ ବାଲାଙ୍କ ମୁଣ୍ଡରେ ଜମା ବି ବୁଦ୍ଧି ନାହିଁ। ମାନେ କିଏ କଣ କରିବା ପାଇଁ ଚାହୁଁଛି, କିଏ କଣ ନ କରିବା ପାଇଁ ଚାହୁଁଛି, ଟୋଟାଲି ବୁଝି ପାରୁନାହାନ୍ତି। ଆରେ, ମଦ ମାଂସ ରସ ଦେଲେ କଣ ହବ? ଆମ ଗାଁରେ ରାସ୍ତା, ସ୍କୁଲ, ଇଏ ଘର, ଲାଟ୍ରିନ୍ ବାଥରୁମ ହେଲେ ସିନା ଗାଁ ଲୋକ ଆରାମସେ ଚଳିବେ। ଲୋକ କିନ୍ତୁ ସେ କଥା ବୁଝି ପାରୁନାହାନ୍ତି। ଖାଲି ଦରକାର ମଦ, ମାଂସ, ରସିଆନ ଆଉ କୋଉ ବୁଢାକୁ ବାହା ହବା। ବୁଢା ବାହା ହବା ମାନେ? ଇଏ ସେଇଠି ଗୋଟେ ବୁଢା ଗୋଟେ ଥିଲା। ସେ କହିଲା ମୋର ସ୍ତ୍ରୀ ପିଲା ଛୁଆ କେହି ନାହାନ୍ତି, ମୁଁ କାହାକୁ ଭୋଟ ଦେବି, କଣ କରିବି ବୋଲି କହୁଥିଲା। ଆଉ ଭିକୁ ଦାଦା ଯେମିତି କହିଦେଇଛି, ମଉସା ତମେ ମତେ ଭୋଟ ଦିଅ, ମୁଁ ତମକୁ ବାହାଘର କରେଇବି ଆଉ ତମର ଚଉଠତି କରେଇବି, ତମର କାଲି ପିଲା ଛୁଆ ବି ହବ। ସେଇଠୁ ବୁଢା ତ କାହିଁକି ଡେଇଲା ଆଉ ସିଧା ପଳେଇଲା ଭିକୁ ଦାଦା ପଛକୁ। ମୁଁ ଭିକୁ ଦାଦାକୁ ଭୋଟ ଦେବି, ଭିକୁ ଦାଦା କି ଜୟ ହେଉ। ମାନେ ତମେ ଭାବ ବାପା, ଆମ ଦେଶରେ ପରିସ୍ଥିତି କଣ? ଆରେ, ଗାଁ ବାଲାକୁ କହିଲି ତମ ପାଇଁ ମୁଁ ରାସ୍ତା ବାଗେଇ ଦେବି, ଲାଟ୍ରିନ୍ ବାଥରୁମ ବାଗେଇ ଦେବି, ଘର କରିବି, ସ୍କୁଲ କରିବି, ପୋଖରୀ କରିବି, ମତେ ଭୋଟ ଦେବେନି। ଆଉ ସେ ଗୁଣ୍ଡା ଭିକୁ, ଯୋଉ ଗୁଣ୍ଡା ଭିକୁ ଗାଁ ବାଲାଙ୍କର ଡେଲି ଗାଣ୍ଡି ମାରୁଥିଲା, ସେ ଭିକୁ ଯେମିତି କହିଲା ତମକୁ ମୁଁ ମଦ ଦେବି, ମାଂସ ଦେବି, ରସ ଦେବି ଆଉ ଯୋଉ ବୁଢା ମାନଙ୍କର ମାଇକିନା ନାହିଁ ତାକୁ ଗୋଟେ ଗୋଟେ ମାଇକିନା ଦେବି, ଏଇ କଥା ଶୁଣିକି ଗାଁ ଲୋକମାନେ ତା ପଛରେ ଟିଡିଙ୍ଗ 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 ମାରିକି ଦୌଡ଼ି ଗଲେ। ଆରେ, ହଉ ହଉ ହେଲା, ହଉ ହେଲା। ଶୁଣୁ, ଏସବୁ ଝାମେଲାରେ ପଡନା, ଏବେ ବି ଟାଇମ ଅଛି। ତୁ ଶୁଣୁ, ଏସବୁ ଝାମେଲାରେ ନ ପଡିକି ପାଠ ସାଠରେ ମନ ଦେ। ଆଗକୁ ଭବିଷ୍ୟତରେ କଣ କରିବୁ ସେ କଥା ଭାବେ। ନାଇଁ ବାପା ନାଇଁ, ଏ ଗାଁର ସରପଞ୍ଚ ମୁଁ ହେବି ମାନେ ହେବି, ବାଇ ହୁକ୍ ବାଇ କ୍ରୁକ୍। ଗାଣ୍ଡି ମରା।